ମାନଙ୍କ ପାଇଁ ପିଲାମାନଙ୍କ ପାଇଁ ସେ ଖାଦ୍ୟପେୟ ବ୍ୟବସ୍ଥା କରୁଛନ୍ତି। ସକାଳ 8ଟାରେ ଆସିବେ, ରୋଷେଇବାସ କରି ସନ୍ଧ୍ୟାବେଳକୁ ଫେରିବେ, ମଜାମଜି କରି ଘର ଧୁଆ ସବୁ କଥା ସେମାନେ କରୁଛନ୍ତି। କିନ୍ତୁ ତାଙ୍କ ଦରମା 1000 ଟଙ୍କା ରହିଲା ପୁଣି 60-40 ସେୟାରିଂରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମେ 19 ମସିହାରେ ସେଟାକୁ 2000 ଟଙ୍କା କରିବା ପାଇଁ ଅନୁରୋଧ କଲୁ, ଏବଂ ସେ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ 400 ଟଙ୍କା ଦେଲେ 60-40 ସେୟାରରେ। ଆଉ 600 ଟଙ୍କା ଏଟା ଆମେ ପାର୍ଲାମେଣ୍ଟରେ ଆଣିଲା ପରେ ବି 4-5 ବର୍ଷ ହେଇଗଲା, ଆଉ 600 ଟଙ୍କା ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ। ଆମେ ନିବେଦନ କରୁଛୁ କେନ୍ଦ୍ର ସରକାରଙ୍କର ପ୍ରୋଜେକ୍ଟ ଏଇଟା ସେଆକୁ ବିଚାରକୁ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ଦିନ ତଳେ ପାଖାପାଖି 122 କୋଟି ଟଙ୍କା ମାନେ 150 କୋଟି ଟଙ୍କା ପାଖାପାଖି ଗୋଟେ ପ୍ୟାକେଜ୍ ଦେଲେ, 500 ଟଙ୍କାର ଶାଢ଼ୀ ତାଙ୍କୁ ନୂଆ ପରିଚୟ ଦେଇକି ଶାଢ଼ୀ ସମସ୍ତ ଦେବା ପାଇଁ ଗୋଟେ 150 କୋଟି ଟଙ୍କା ପାଖାପାଖି ପ୍ରୋଜେକ୍ଟ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାଙ୍କୁ ସ୍ୱୀକୃତି ଦେଇଛନ୍ତି। ଆମେ ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଗୋଟେ ବଡ଼ ପଦକ୍ଷେପ ସିଏ ଗୋଟେ ଭେଟି ଦେଲେ, ପାଠିକମାନଙ୍କ ପାଇଁ ରେକଗ୍ନାଇଜ୍ କଲେ। ଯେହେତୁ ଗୋଟେ ଏଜୁକେସନ୍ ପ୍ରତି ଫୋକସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛି, ସେଥିପାଇଁ ତେବେ ସ୍କୁଲ ଗୁଡ଼ିକ 5G ଜରିଆରେ ନବୀକରଣ ହେଉଛି। ସେତେବେଳେ ମିଡ୍ ଡେ ମିଲ୍ରେ କାମ କରୁଥିବା ମାଆମାନଙ୍କୁ ସ୍ୱୀକୃତି ଦେଇ ଆଗକୁ ନେଲେ। କିନ୍ତୁ ଆମେ ନିବେଦନ କରୁଛୁ କେନ୍ଦ୍ର ସରକାର ତାଙ୍କ ଦରମା ଯେଉଁ ଭତ୍ତା ମିଳୁଛି, ତାଙ୍କୁ ଭତ୍ତାଟାକୁ ତ କୁହାଯାଇପାରେ, ଭତ୍ତା ମିଳୁଛି ରେମ୍ୟୁନେରେସନ୍, ସେଇଟାକୁ ତୁରନ୍ତ ସର୍ବନିମ୍ନ ତାଙ୍କୁ 10,000 ଟଙ୍କା କମ୍ ପର୍ଯ୍ୟନ୍ତ କରନ୍ତୁ। 60-40 ତ ରାଜ୍ୟ ସରକାର ଦେବେ, କେନ୍ଦ୍ର ସରକାର ଏହାକୁ ବିଚାରକୁ ନେବା ଦରକାର, ସେ ଅନୁଯାୟୀ ରାଜ୍ୟ ସରକାର ମଧ୍ୟ ସେୟାରିଂ ପାଟର୍ନ ଦେବ। ଏଇ ନିବେଦନ କରି ଆଜି ପୁଣି ଗୋଟିଏ ସ୍ମାରକପତ୍ର ଆମେ ପ୍ରଦାନ କରିବୁ। ଆମେ ସ୍ୱଚ୍ଛତା ସହିତ ଓଡ଼ିଶା ସରକାର ଲୋକଙ୍କର ଆଶା ବିଶ୍ୱାସ ଅର୍ଜନ କରି କାମ କରୁଛନ୍ତି। ଅଭିଯୋଗ ସବୁ ଭିତ୍ତିହୀନ, ତାର ବାସ୍ତବତା ନାହିଁ, ସେମାନଙ୍କ ପାଖରେ କୌଣସି ବିକଳ୍ପ କଥା କହିବାର ନାହିଁ। ପୁରା ଓଡ଼ିଶା ସରକାର ସ୍ୱଚ୍ଛତାର ସହିତ କାମ କରୁଛି, ଲୋକଙ୍କର ବିଶ୍ୱାସ ଆସ୍ଥା ଅର୍ଜନ କରୁଛି, ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଯେମିତି ଏ କାର୍ଯ୍ୟ ପହଞ୍ଚିବ ଯୋଜନା ସେଥିପାଇଁ ଉଦ୍ୟମ କରୁଛି।